ହ୍ୟାଲୋ ଫ୍ରେଣ୍ଡସ୍, welcome to ମାମା କିଚେନ୍କୁ। ଆଜି ଆସନ୍ତୁ ବନେଇବା ଚିଙ୍ଗୁଡ଼ି ଆଳୁ ତରକାରୀ। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠି ହାଫ୍ କେଜି ଚିଙ୍ଗୁଡ଼ି ନେଇଯାଇଛି, ଦେଖୁଥିବେ। ଆକୁ ଆମେ ବର୍ତ୍ତମାନ ଭଲ ଭାବରେ ବାଛି ସଫା କରିଦେବା, ମୁଣ୍ଡ ଗୁଡ଼ା ଛିଣ୍ଡେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ବଛା ଆଉ ଧୁଆ ସରିଯାଇଛି। ଏବେ ଆମେ ଲୁଣ ହଳଦୀ ଦେଇଦେବା ଆକୁ ଭାଜିବା ପାଇଁ। ଦେଖୁଥିବେ, ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ଦେବା, ଗୋଳେଇ ଭାଜିଦେବା। ଦେଖନ୍ତୁ, ଭଜା ଆମର ଏବେ ରେଡ଼ି ହେଇଯାଇଛି। ତ ଆମେ ତରକାରୀ ପାଇଁ ଏବେ ଗୋଟେ କଢ଼େଇରେ ତେଲ ଗରମ କରି ଜିରା ଦେବା। ଜିରା ପରେ ପିଆଜ ଦେବା। ପିଆଜ ଟିକେ ଭାଜି ତା ଦେହରେ ଦୁଇଟା ତେଜପତ୍ର ଦେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଗଲେ ଅଦା ରସୁଣ ପେଷ୍ଟ ଦେଇଦେବା, ହଳଦୀ ଗୁଣ୍ଡ ଦେବା, ଦେଖନ୍ତୁ, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଲୁଣ ଦେବା ଆଉ ଟମାଟୋ ଦେଇଦେବା। ଦେଖନ୍ତୁ, ଟମାଟୋ ଦେଇ ତାକୁ ଟିକେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି ଟିକେ ଗୋଳେଇ ଦେବା। ଗୋଳେଇ ତାକୁ ସିଝିଗଲେ ଟମାଟୋ, ତାପରେ ଆଳୁ ଦେଇଦେବା। ଦେଖନ୍ତୁ, ଆଳୁ ଦେଇ ସାରିଲା ପରେ ତାକୁ ଆଳୁକୁ ମସଲାରେ ଭଲ ଭାବରେ ଗୋଳେଇ ଦେବା ଏପଟ ସେପଟ କରି। ଦେଖୁଥିବେ, ଗୋଳେଇ ସାରିଲା ପରେ ବର୍ତ୍ତମାନ ଆମେ ଦେଇଦେବା ପାଣି। ଦେଖନ୍ତୁ, ଆଳୁ ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ପାଣି ଦେଇଦେବା। ପାଣି ଫୁଟି ଆସିଲେ ଆମେ ତାରେ ଚିଙ୍ଗୁଡ଼ି ଦେଇଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଦେଇ ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇ ଆକୁ 5ରୁ 10, 5ରୁ 7 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖିବା ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଛି କି ନାହିଁ। ତ ଦେଖିବା ବର୍ତ୍ତମାନ ଆଳୁ ସିଝିଛି ନା ସିଝିନି। ଦେଖନ୍ତୁ, ଦେଖିବା, ବର୍ତ୍ତମାନ ଆଳୁ ଆମର ସିଝି ଯାଇଛି, ତରକାରୀ ଆମର ହେଇ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମେ ତାରେ କଟା ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ରେଡ଼ି ହେଇଯାଇଛି। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।